ମୀରାମ୍ବିକା ଆବାସିକ ବିଦ୍ୟାଳୟରେ 100% ପରୀକ୍ଷା ଫଳ, ସର୍ବୋଚ୍ଚ ମାର୍କ ରଖିଲେ ଛାତ୍ରୀ ଜାଗୃତି ମଲ୍ଲିକ। ପ୍ରକାଶ ପାଇଛି ମେଟ୍ରିକ ଫଳ। ବାଲେଶ୍ୱର ସହରସ୍ଥିତ ମୀରାମ୍ବିକା ଆବାସିକ ବିଦ୍ୟାଳୟରେ 100% ରେଜଲ୍ଟ ଦେଖିବାକୁ ମିଳିଛି। ବିଦ୍ୟାଳୟରେ ମୋଟ 32 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 26 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 6 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 91% ମାର୍କ ରଖି ବିଦ୍ୟାଳୟ ପାଇଁ ଗର୍ବ ଆଣିଛନ୍ତି ଛାତ୍ରୀ ଜାଗୃତି ମଲ୍ଲିକ। ସେହି ସଫଳତା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବିଦ୍ୟାଳୟରେ ସର୍ବୋଚ୍ଚ ମାର୍କ ରଖିଥିବାରୁ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ହଁ, ସଫଳତା ତ ଆମେ ପାଇଛୁ, ଯେଉଁଟା ପାଇଁ କି ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆମ ବିଦ୍ୟାଳୟର ଶ୍ରୀ ବୃଦ୍ଧି କରିଛି ଆମର ଏଇ ଛାତ୍ରୀ ଜାଗୃତି ମଲ୍ଲିକ, ଯିଏକି 91% ନମ୍ବର ରଖି ଆମ ବିଦ୍ୟାଳୟର ଗର୍ବ ଆଉ ଗୌରବକୁ ଅକ୍ଷୁର୍ଣ୍ଣ ରଖିଛି। 32 ଜଣ ପିଲା ଆମର ସର୍ବମୋଟ ପରୀକ୍ଷା ଦେଇଥିଲେ। 32 ଜଣରୁ ଆମର 32 ଜଣ ଯାକ ପାସ୍ କରିଛନ୍ତି। 26 ଜଣ ଫାର୍ଷ୍ଟ କ୍ଲାସ୍ ଯାଇଛନ୍ତି, ଆଉ 6 ଜଣ ସେକେଣ୍ଡ କ୍ଲାସ୍ ଯାଇଛନ୍ତି। ସଫଳତା ପଛର ରହସ୍ୟ ହେଉଛି ଆମ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପ୍ରତ୍ୟେକ ବିଦ୍ୟାଳୟର କର୍ମକର୍ତ୍ତା, ସେମାନେ ଆନ୍ତରିକ ସହକାରେ ଆଉ ତାଙ୍କର ସମସ୍ତ ଚେଷ୍ଟା ଓ ପ୍ରଚେଷ୍ଟାକୁ ପିଲାମାନଙ୍କ ପଛରେ ଲଗାନ୍ତି। ନିଶ୍ଚିତ ଭାବରେ ପିଲାମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ଆମର ବିଦ୍ୟାଳୟ ତରଫରୁ, ମୋ ତରଫରୁ ଆମର ଆଶୀର୍ବାଦ, ସହକାମନା ଆଉ ତାର ଉତ୍ତରୋତ୍ତର ଉନ୍ନତି କାମନା କରି। ଜଗରିତି ମଲ୍ଲିକ, ମୀରାମ୍ବିକା ରେସିଡେନ୍ସିଆଲ ସ୍କୁଲରେ ପଢ଼ୁଥିଲି। ଚଳିତ ବର୍ଷ ପରୀକ୍ଷାରେ 91%, 546। ଖୁସି ଅଛି। ବାପା ମା, ସାର୍ ମ୍ୟାମ୍ ମାନଙ୍କୁ